जाओ ऊपर पानी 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 भारी गलो आउच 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 इतना तौल के सीधे रख घाई देख तो बाप टाणी जाल पाइब ना पकई चुंगुड़ी तार भल बढ़ी झटा क्लीयर कर कादुआ करदेला बुढ़ा है आठुर आ बड़ बड़ चुंगुड़ी अच्छे बुढ़ा पोखरी पानी नरम है ये बोधे मीरटा बोधे चुंगुड़ी पैसे फुटाऊँ सेमती होती आउच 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 इतना तौल के सीधे रख दरकार ये जगह चुंगुड़ी आई गरम गोड़ फसी तल माटी ना दबी सब छुट्टिया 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 तू खाली बड़ू लक्ष्य करे घरांडी करना ना खाता बड़ो ना पाऊ धीरे बड़े करती भाई मार अच्छे
ଚିଣ୍ଡେଇକି ପଳେଇବେ ସାରି ଦେଲା ଏକାଥରେ ଯେ ଗାଧେଇ ବୋଧେ ସବୁ ସେ କଣ ଗୋଟେ କିଛି ଧରା ହେଇନଥିଲା ସବୁଆଡେ ଛୁଆ ଛୁଆ କେତେ ଖବାଲି ଛୁଆ ଛୁଆ ମାଛ ଆସିଏ ଛୁଆ ଛୁଆ ସବୁ ପକେଇ ଦେଲା ନା ଓ ଗୋଟେ ବାଲ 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 ସେଠି ବାଲ ମରିଯିବ ଏଇ ଥିଲା ଦେଖୁନ ଏଇ କୋଉଠି ଓ କରେଣ୍ଟ ନା ନା ବାଲଟା ଅଛି ମୁଁ ଦେଖିଛି ହେଇ ଏଇଟା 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 ଏଇ ତଳେ ଉଠି ସେଠୁ ଘାଣ୍ଟି ପକେଇବେ ଏକାଥରେ କାଦୁଅ ଓଏ ତୁମ କଣ କଲା ଦେଖିଛ ଛିଞ୍ଚେଡ଼ିକି ଦେଖ କଙ୍କଡ଼ା ପଡୁଛି ତା ଜାଲ ସିରି ପକେଇଛି ନା ନା ବାଲ୍ଟିରେ ବାଲ୍ଟିରେ ପାଣି ଉଠେଇକି ତା ଭିତରେ ପୁରେଇ ଦେଇ ପଙ୍କୁଆ କଣ ଦେଖ ମମ୍ମି ଖୁଇଛି ସେଇ ବାଲ୍ଟି ପାଣି ପୁରେଇଛି ନା ଆଗେ ଆଗେ ଯାଇକି ରହିଥିଲେ ଆଉ ଆମ ଘର ମୁଁ କୋଉ ଜାଲରେ ମାରୁନାହାନ୍ତି ଆମେ ଚାଲିଛନ୍ତି ସିଧା ତାର ଆଗେ ଆଗେ ଚାଲିଛନ୍ତି ଏତେବେଳକୁ ନେଇକି ପଳାନ୍ତନି ଫେର ମାଛ ହେଇଯାନ୍ତି ସେପଟେ ଉଠି ପାରିବ ନାଇଁ ଏଠି ନାଇଁ ଉଠେଇ ପାରିବା ନା କୋଉଠୁ ଉଠି ପଡ଼ିବା ଥାଉ ସେମିତି ये कौन डंगा खाले चुंगुड़ी बोल डंगा भीतर जाऊ उपरू उपरू पूरा पानी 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 बाहर गलो उठे पार्छ पानी अणै दे पानी अणै दे ସେ ଡଙ୍ଗା ପାଣି अणै दो ना ପଛରେ ହାଣ୍ଡି କାଟ ତଳକୁ ତଳକୁ କାଟ ମାଛ ବାହାରି ଗଲେ ଡଙ୍ଗା ପଡ଼ିବ ବଡ଼ ମାଛ ଧରେ ନା ଘଣ୍ଟେ ହେଲା ମୁଁ ଘାଣ୍ଟି ଓହୋ ଆ ଦି ତିନି ଖେରେ ମାଛ ହେଇଯାନ୍ତାନି ରଖି ଦେ ସେ ଡଙ୍ଗା ଡଙ୍ଗା ଲୋ ଡଙ୍ଗା ଭିତରେ ଚୁଙ୍ଗୁଡ଼ି ଶୋଇଛି ନେ ନେ ଧର ଚୁଙ୍ଗୁଡ଼ି ବିକି ଦବା